ସାହିତ୍ୟଟା କେତେବେଳେ ଅଧିକ ଗ୍ରାହ୍ୟ ହୁଏ ଯେତେବେଳେ ସେଟା ବୁଝା ପଡ଼େ, ଲୋକ ଭାଷାରେ ହୁଏ। ମୁଁ ଏ ବହିର ପ୍ରଥମରେ ଗୋଟିଏ ଶବ୍ଦ ହିଁ ମାନେ ଗୋଟିଏ ପାରା ହିଁ ମୁଁ ପଢ଼ିକି ଦେଖୁଥିଲି, ଯେଉଁଥିରେ କି ସଂଗ୍ରହ ଉଦ୍ଦେଶ୍ୟ ସମ୍ପର୍କରେ ମାନ୍ୟବର ରତନ ଶାରଦା ଲେଖିଛନ୍ତି ଓ ତାଙ୍କୁ ଠିକ ଭାବେ ଆଦରଣୀୟ ନବଜ୍ୟୋତି ତାକୁ ଅନୁବାଦ କରିଛନ୍ତି। ଯେଉଁଠି ଲେଖା ହେଇଛି, ଡକ୍ଟର ହେଡ଼ଗୁଆର ଏପରି ଏକ ସଂଗଠନ କଳ୍ପନା କରିଥିଲେ ଯାହା ଆସୁଲାମ କଥା ଚିନ୍ତା କରୁନଥିବା, ଯାହା ଅଣରାଜନୈତିକ ହୋଇଥିବ ଓ ଯାହାର ଏକମାତ୍ର କାର୍ଯ୍ୟ ସମାଜର ସାଧାରଣ ଲୋକଙ୍କ ମଧ୍ୟରୁ ଅସାଧାରଣ ମନୁଷ୍ୟମାନଙ୍କର ନିର୍ମାଣ କରିବା ହେବ, ଯେଉଁମାନେ ନିଃସ୍ୱାର୍ଥପର ଭାବେ ରାଷ୍ଟ୍ର ନିର୍ମାଣ ଓ ସମାଜ ସେବା ପାଇଁ ସମର୍ପିତ ଥିଲେ। ଏ ଗୋଟିଏ ଲାଇନ୍ ପ୍ରମାଣିତ କରୁଛେ ବହିର ଗଭୀରତା କେତେ। ମୁଁ ତେଣୁ ରତନ ଶାରଦା ତଥା ନବଜ୍ୟୋତିଙ୍କୁ କୃତଜ୍ଞତା ଜଣାଉଛି ଓଡ଼ିଆ ସମାଜ ତରଫରୁ। ସ୍ୱୟଂ ସେବକ ଭାବେ କୃତଜ୍ଞତା ଜଣାଉଛି ଯେ ମୋ ମନରେ ମୋ ପାଖରେ ଦୁଇଟା ଚରିତ୍ର ଅଛି। ମୁଁ ପିଲାଦିନୁ ଆଗ ଏବିଭିପିରେ ମିଶିଲି, ପରେ ସଂଘରେ ମିଶିଲି। ମୁଁ ନିୟମିତ ଶାଖା ଯିବା ଲୋକ ନୁହେଁ, କିନ୍ତୁ ମୁଁ ଯେତେବେଳେ ଧୀରେ ଧୀରେ ୟା ବିଷୟରେ ଟିକେ ପଢ଼ିଲି ବୁଝିଲି, ଦିନେ ମୋର ଏଠି ବୋଧେ ବହୁତ ପୁରୁଣା ବନ୍ଧୁ ଅଛନ୍ତି, ଏଠି ସୌମେନ୍ଦ୍ର ଭାଇ ଅଛନ୍ତି କି ନାହିଁ ମୁଁ ତାଙ୍କୁ ଦେଖିଲି। ସୌମେନ୍ଦ୍ର ଜେନା ଅଛନ୍ତି ମୋର ମାନେ ପୁରୁଣା ବହୁତ ବଡ଼ ସୌମେନ୍ଦ୍ର ଭାଇ। ସୌମେନ୍ଦ୍ର ଭାଇ ଯଦି ପଚାରିଲି ତମେ କମ୍ କଥା କହନ୍ତି, ସୌମେନ୍ଦ୍ର ଭାଇ ଆପଣ ଏଥିରେ ମିଶିଲେ କେମିତି? ମୁଁ ତ କଲେଜରେ ନେତାଗିରି ପାଇଁ ଏଥିରେ ମିଶିଲି, ଆପଣ ତ ନେତାଗିରି କରିବା ଲୋକ ନୁହନ୍ତି, ଆପଣ ତ ମୂଳ ଜଣେ ଲେଖା ପଢ଼ା ଲୋକ, ଏଇଥିରେ କେମିତି ମିଶିଲେ? ସେ କହିଲେ ଯେ ମୁଁ ସଂଘ ସାହିତ୍ୟ ପଢ଼ିଲି, ପ୍ରଥମ ଥର କରିକି ମୁଁ ଗ୍ରାଜୁଏସନ୍ ପଢ଼ିଲି ସେତେବେଳେ। ଆଚ୍ଛା, ସଂଘର ଆଉ ଏବିଭିପିର ଗୋଟେ ସାହିତ୍ୟ ଥାଏ, ଏବିଭିପିର ତ ସାହିତ୍ୟ ହିଁ ନଥାଏ, ଜ୍ଞାନ ଚରିତ୍ର ଏକତା ଏତିକି ଆମର ସୀମିତ ଜ୍ଞାନ। ତେଣୁ ତାପରେ ବୌଦ୍ଧି କି ଇତ୍ୟାଦି ଶୁଣିବା, କିଛି ଗୋଟେ ବର୍ଗକୁ ଯିବା, କିଛି କାର୍ଯ୍ୟ ପଦ୍ଧତି ସମ୍ପର୍କରେ ବୁଝିବା, ଏଗୁଡ଼ାକ ଅଭ୍ୟାସ ହଉଥିଲା। କିନ୍ତୁ ମୁଁ ସୌମେନ୍ଦ୍ର ଭାଇଙ୍କଠୁ ଶୁଣିଲି ଯେ ସାହିତ୍ୟ ମୁଁ ପଢ଼ିକି ଆସିଲି, ପ୍ରଥମ ଥର କରି ମୋ ମନକୁ ଛୁଇଁଲା ଯେ ସାହିତ୍ୟ ପଢ଼ିଲେ ବି ଲୋକ ପ୍ରଭାବିତ ହୁଏ। ମୁଁ କିଛି ସେ ପର୍ଯ୍ୟନ୍ତ ଶତାବ୍ଦୀର ଅର୍ଦ୍ଧ ସୂର୍ଯ୍ୟ ପଢ଼ିଥିଲି, ଓଡ଼ିଆ ସାହିତ୍ୟ କିଛି ପଢ଼ିଥିଲି, ତା ଭିତରେ ମୋ ମନ ଭିତରେ ଗୋଟେ ଓଡ଼ିଆ ଜାତୀୟତାବାଦ ବି ତିଆରି ହଉଥିଲା। ପୁଣି ସଂଘ ସାହିତ୍ୟକୁ ପଢ଼ିଲି, ରାଷ୍ଟ୍ରଦୀପକୁ ନିୟମିତ ପଢ଼ିଲି, ହରିହର ତାଙ୍କ ଅନେକ ଲେଖାକୁ ପଢ଼ିଲି, ସେତେବେଳେ ପୁଣି ସଂଘକୁ ବୁଝିବାର ସହଜ ହେଲା। କିନ୍ତୁ ମୁଁ ଏ ଗୋଟିଏ ଲାଇନ୍ ପଢି କହୁଛି, ହରିହର ତାଙ୍କର ଓଡ଼ିଆ ଭାଷାରୁ ଏ ଓଡ଼ିଆ ଭାଷାଟା ଆହୁରି ସରଳ ହେଇଛି। ତେଣୁ ମୁଁ ଏଇପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏ ସାହିତ୍ୟ ମୋ ମତେ ବହୁତ ଦିନ ଧରିକି ଗୋଟେ ଅଭିମାନ ଥିଲା ମୋ ନିଜ ଭିତରେ ଯେ ଆମ ସଂଘଟା କ'ଣ ଓଡ଼ିଶାରେ ଆହୁରି ଲୋକପ୍ରିୟ ହୁଅନ୍ତାନି, ଆମ ସଂଘକୁ ଓଡ଼ିଶାରେ ଆଉ 12-13 ବର୍ଷ ପରେ ଆମେ ଶତାବ୍ଦୀ ପାଳନ କରିବା, ଯେଉଁ ବର୍ଷ ଓଡ଼ିଆ ଲୋକମାନେ ନିଜର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ନିଜକୁ ଆମର ପରିଚୟ ଆମେ ଦେଶରେ ତିଆରି କରିଥିଲେ, ଯେଉଁ ବର୍ଷ ଆମେ 1936ରୁ ଆରମ୍ଭ ହୋଇକି 2036ରେ ଯେତେବେଳେ ଆମେ ଓଡ଼ିଶାର ଶତାବ୍ଦୀ ପାଳନ କରିବା, ସେହି ବର୍ଷ ଓଡ଼ିଶାରେ ବି ସଂଘ ପ୍ରବେଶର ଶତାବ୍ଦୀ ପାଳନ ହେବ। ତେଣୁ ସେତେବେଳେ ମୋ ମନ ଭିତରେ ଆସିଲେ ଆମେ ଏତେ ଦିନ କାମ କଲା ପରେ ଯେ ଆମେ ଅନ୍ୟ ରାଜ୍ୟକୁ କିମ୍ବା ବିଶ୍ୱରେ କେବଳ ରାଜ୍ୟ ନୁହେଁ, ମୁଁ ଦେଶ ବିଦେଶକୁ କୋଉଠି ଗଲେ ସଂଘର ପ୍ରଭାବକୁ ଦେଖୁଛୁ ଆମେ, ସେ ସମୟରେ ଆମ ଓଡ଼ିଶାରେ ଆହୁରି କେମିତି ପ୍ରଭାବଶାଳୀ ସଂଘ ହୁଅନ୍ତା, ଏଇଟା ମୋ ମନ ଭିତରେ ଆସେ। ସେଥିରେ ଗୋଟେ ଡିଲେମା ଆସେ, ଡିଲେମାଟା ମୁଁ ଆଜି ସାର୍ବଜନୀକ ରୂପେ ପରିପ୍ରକାଶ କରୁଥିଲି, ଆସେ ଯେ ଓଡ଼ିଆ ରାଷ୍ଟ୍ରବାଦ ଆଉ ସଂଘ ସାହିତ୍ୟ ସଂଘ ବିଚାର ଦୁଇଟା ଭିତରେ ଗୋଟେ କନ୍ଫ୍ଲିକ୍ଟିଙ୍ଗ ଅଛି। କିଛି ଲୋକ ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ ମାନେ, ସବୁତିକ ରାଜନୀତି କିଏ ରହିବ, କିଛି ରାଜନୀତିକ ପ୍ରତିଦ୍ୱନ୍ଦ୍ୱୀ ରାଜ୍ୟରେ ଡିଜି ଥିଲେ, ମୁଁ ଯାଇଥିଲି ତାଙ୍କ ପାଖ ଗୋଟେ କାମରେ, ଚା ପା ପିଇଲେ ଲମ୍ବା ସମୟ ଗପସ କଲେ, ସେମାନେ ମୂଳ ସେ ମୋତେ ବୁଝେଇ ଚାଲିଲେ 3 ଘଣ୍ଟା ଭିତରେ, ତୁମଟା ଧରିବନି ଏଠି, କେଉଁଟା ଧରିବନି ନା ତୁମ ବିଚାର ହେଲେ ଓଡ଼ିଶା ଧରିବନି, କ'ଣ ପାଇଁ ଧରିବନି ନା ତୁମେ ହେଲ ଜୟ ଶ୍ରୀରାମ ପାଟିଲ, ତାର ଓଡ଼ିଶା କେଉଁଟା ଧରିବ? ବୋଲେ ଆମ ଗାଁ ତ ରାମ ମନ୍ଦିର ଅଛି, କହିଲେ ଆମର ଏଇଠି ଜୟ ଜଗନ୍ନାଥ ହବ। ବୋଲେ ରାମ ଜଗନ୍ନାଥ ଭିତରେ ଫରକ କ'ଣ? ରାମ ତ ଯାହା ଜଗନ୍ନାଥ ଉଭୟ ବିଷ୍ଣୁ, ଫରକଟା କ'ଣ? ଆମର ତ ବହୁବିଧ ପୂଜା ପଦ୍ଧତିର ବ୍ୟବସ୍ଥା ଅଛି, ଏ ପ୍ରକାର ସବୁ ଓଡ଼ିଆ କିଛି ଓଡ଼ିଆ ରାଷ୍ଟ୍ରବାଦୀମାନଙ୍କ ଭିତରେ ଗୋଟେ ଏ ପ୍ରକାର ଗୋଟେ ବିଚାରଧାରା ଥାଏ। କିନ୍ତୁ ପରେ ପରେ ଯେତେବେଳେ ମୋର ଜ୍ଞାନ ବଢ଼ିଲା, ମୋର ବୁଝିବା ଶକ୍ତି ବଢ଼ିଲା, ମୁଁ ଏ ଦୁଇଟାକୁ ନିଜ ଭିତରେ ଏକ୍ସପେରିମେଣ୍ଟ କରିକି କୋଏକ୍ଜିଷ୍ଟ କରେଇଛି।